जय जगन्नाथ। नमस्कार आपण मानक फुडी एसके शिवन्ना चैनल को बहुत सारा स्वागत जनाउछि। आरे मामला गिन्नाय बिरी पत्र दिनथिलि ए गोटा बिरी मा ताको हल्ला चंकी रे चु माने फाळ फाळ करी रगड़ी करी पानी रे पकाई दिनथिलि आ 2-3 घंटा पूर्वरु आमे पकाई दवा मो 3 घंटा हल्ले बतरी दिनथिलि ए बतरी गेलानी आमे चालन त भल लगे धोई दवा आ जों चोपा ना एते छड़िया ने टिके अल्प अल्प चोपा अदरु बाहर कर दवा आउ जो चोपा रहा आवश्यक चोपाटा टे परिमाण में छड़ेबानी अल्प अल्प भाग करदा मुझे छड़े भल कि धोकर छड़े आपण मानक देखी और चोपाटा के रहा न छड़े भी भल कि धोई देकर भी बन पारे चोपा से रही भी किसी असुविधा नहीं चलतु आम भल कि धोई आनवा देखो मो बी चोपा छड़े देखते इमती अल्प अल्प बिरी चोपा रहा पूरा सफा कर धोई आनली चलतु आम बनवा हाँ तो मुझे चूली लगे कड़े बसई तेरे 2 चम्मच रिफाइंड तेल पकई सेमती जीरा पकेबा हमें गोटे चमच गोटा जीरा टा फुटा को दबा कौन कर 10-8टा रसुण पाकड़ा गोटा एमती पकेबा पकईक भाजवा को दबा कंचा लंका 4टा एम का पचला कंचा लंका मान मिसिकी पकेबा कटा होता पिज पक दुटा बड़ साइज पिज एम खंड खंड काटे पकेबा पकईक गोटे मिनट पर्यटन एम भाजपा आम तेरे कौन करवा हेंगु अल्प टिके पकेबा हेंगु जी ना न पकले भी चलो भाजवा हेंगु मारे स्वादिष्ट लगे अल्प अल्प कर भाजवा मैंने एत नाली करवाने पिज भी आम हल्दी गुंड अध चमच रू कम पकेबा पकईक भाजवा पिज होगा हल्दी पक गोटे मिनट भजा जेहतु हो गला आम तेज कौन कर बिरी पकईवा बिरी चोपा टे रगर कही पकईक भाजवा सब तक बिरी पकईद आम गोटा सब सब धोक आनी आम भाजवा आज लुण पकईद स्वाद अनुसार लुण मध चमच लुण नहीं आई अल्प लुण पकईवा कहीं लुणिया हो पूरा सहज मे रेसीपीटा बनाऊँ देखते प्रथम शेष पर्यटन एमती आम गोटे मिनट पर्यटन आग भाजीद कौन कर लंका गुंड काश्मीर लंका गुंड आम अध चमच रू कम पकईवा पकईक भाजीद आम कौन कर 4-5 मिनट पर्यटन एमती रखीद आप चाहिए गोटे घूरणा भी आज घूरई दे पारती घूरणा टा घूरदे भितर बिरीटा सीझीज बिरी डाली ये बिरी डाली आज स्वादिष्ट रेसीपी बनाह एमती आम 4-5 मिनट पर्यटन रखीद 4-5 मिनट हो गला आम कौन कर बिरी की कौन कर गोटे जगार रखीद थंडा हवाक दबा बाहर करदे आगे कड़ेरु देखो मुझ बिरी तक कौन कल बाहर करदे पात्र को आम आपको थंडा भल लगे हवाक दवा तापर थंडा हवा पूर्व आम यार रेडी करदे बन कड़े कौन कर धोई बसई देती कड़े भी ताती गलानी गोटे ग्लास अध ग्लास पा नहीं जावा पा टे गरम हवाक दब जेहेतु गरम हो गलानी नख उष्ण हो गलानी आम तक अध ताती पा अल्प टे का क्या पाटा दरकार आसपाई आम पाटा को बाहर करदे से पानी से लुण पकेबा आम जी परिमाण से जीवन नहींवा ना से परिमाण लुण पकेबा अध चमच रू कम लुण नहीं पकईद से आम कौन कर चमचे कि 2 चमच रिफाइंड तेल पकईद पाटा को भल कि फुटवाक दबा तो पा भी फुटी गलानी आम ते कौन कर गोटे गिना साजी पकेबा आम जी बनवा कथा से परिमाण सुजी पकेबा ये गिनारे आम 1.5 गिना सुजी पकेबा गिनारे आम एम अल्प अल्प कर अल्प अल्प कर सुजी तक पकईवा एमती आउ अध गिना एम पकईद आम कौन कर मझी तक एम खेलद सुजी टाक भल कि सीझाक दबा कि आम कौन कर भल कि जंतीद पिठा कर साजे आ जी करे एम लगे जा करे करे एम पा एम छिंचीदे ये सब छाड़ी एमती कौन कर भल कि जंतीद कौन से जंती हो गलानी सी तक मुझे थाड़ी गोटे बाहर करी टे था हवाक दबा तो ये थंडा हो गलानी आम गोटे ग्राइंडर जार नहीं आज ग्राइंडर जारे बिरी तक आम सब नहीं जावा आपको कौन करवा ग्राइंडर कर दरदर छेचा एत प्लेन कर ग्राइंडर करवा नहीं दरदर जमी छेचा है सेमती आम ग्राइंडर कर आनवा
ଦେଖନ୍ତୁ ମୁଁ ଗ୍ରାଇଣ୍ଡର କରି ଆଣିଲି ଏମିତି ଦରଦର ଛେଚା। ଆମେ କଣ କରିବା, ଆକୁ ଗୋଟେ ପାତ୍ରକୁ ବାହାର କରି ଆଣିବା ଯେତେ ସବୁ। ଆଉ ଦେଖନ୍ତୁ ପାଣି ଦେଇକି ଜମା ଗ୍ରାଇଣ୍ଡର କରିବେନି, ଆମେ ଆକୁ ସବୁ ଦବା, ଏମିତି ବାହାର କରିଦବା ଗୋଟେ କଂସାକୁ। ଦେଖନ୍ତୁ ମୁଁ ବାହାର କରିଦେଲି, ଆମେ କଣ କରିବା ଗୋଟେ ଗୋଟେ ଯେ ଗୋଲ କରିଦବା। ଆପଣ ତେଲ ହାତ ହେଇପାରନ୍ତି, କିନ୍ତୁ ତେଲ ହାତ ଯେହେତୁ ପଡିଛି ନା, ତେଲ ହାତ କିଛି ଆବଶ୍ୟକ ନାହିଁ, ଏମିତି ଗୋଲ କରିଦବା। ଆପଣ ମାନେ ଯେଉଁ ପରିମାଣ ପିଠା ବନେଇବାକୁ ଚାହୁଁଛନ୍ତି ସେମିତି ସେଇ ଅନୁସାରେ ଏମିତି ଗୋଲ ସବୁ ତକ ଏମିତି ବନେଇ ଦବା। ଦେଖନ୍ତୁ ମୁଁ ଏମିତି ସବୁ ତକ ଏମିତି ଗୋଲ କରିଦେଲି, ଚାଲନ୍ତୁ ଆମେ ବନେଇବା। ସୁଜି ବି ଥଣ୍ଡା ହେଇଯିବନି, ଆମେ ତାକୁ ଆଗ ଚକଡି ଦବା ଭଲ କି ପୁରା ସୁଜି ତକ। ପାଣି ଗରମ ପାଣି ମୁଁ ଯୋଉ ରଖିଥିଲି ନା, ସେ ଗରମ ପାଣି ହାତ ହେଇକି ଭଲ କି ଚକଡ଼ା, ଟିକେ ନଖ ଉଷୁମ ତକ ଚକଡିବା, କାହିଁକି ନା ଅଧିକା ଥଣ୍ଡା ହେଇଗଲେ ଚକଡି ହବନି। ସେଥିପାଇଁ ଆମେ ଭଲ କିରି ଯେଟା ପୁରା ଗୋଟା ଗୋଟା ତାର ଯିବା ପର୍ଯ୍ୟନ୍ତ ପୁରା ଗେଟା ଅଂଶଟା ସବୁ ଚକଡ଼ିବା ଭଲ କିରି ପ୍ଲେନ କରି। ତାକୁ ସବୁ ଚକଡ଼ି ଦେଲି ଭଲ ଭାବରେ, ଆମେ ତା ଦେହରେ କଣ କରିବା ପାଣି ହାତ ହବା, ଆପଣ ମାନେ ତେଲ ହାତ ବି ହେଇପାରନ୍ତି, ମୋତେ ଅଳ୍ପ ଟିକେ ଗୁଳା ନେଇଯିବା ଭଲ କିରି, ଏମିତି ନରମ କରି ଭଲ କିରି ଏମିତି ଭଲ କି ଚକଡ଼ିଦେବା। ଏମିତି ଫାଟିବନି ଏତେଟା, ସୁଜିରେ ହେଇଛି ନା ଯାହା ହେଲେ ନରମ ହବ। ଆମେ ଆକୁ ଏମିତି ଗୋଲ କରିବା ନା, ଏମିତି ଆମେ ଯେମିତି ଆମେ ପିଠା ସବୁ ବନାଉ ନା ସେମିତି ଆମେ ଏମିତି କରିଦବା, ଗୋଲ କରିଦବା। କରଯାକ ଫାଟିଲେ ବି କିଛି ଆବଶ୍ୟକ ନାହିଁ, କାହିଁକି ନା ଏ ଟିକେ ଉଷୁମ ଅଛି ନା, ସେଥିପାଇଁ ଫାଟି ଯାଉଛି। ଆମେ ସମାନ ଭାବରେ କରିଦେବା, ଆଦେ ମଝିରେ ଦିଆ ହବ, କର ଫାଟିଲେ କିଛି ଆବଶ୍ୟକ ନାହିଁ, ଅସୁବିଧା ନାହିଁ। ଆର ଯୋଉ ଖୋଳଟା ଆଉ ଟିକେ ମୋଟା ପରିମାଣ ରଖିବେ, ଏତେ ମୋଟା ନୁହଁ ନା ଏତେ ପତଳା ନୁହଁ, ଏମିତି ମଝିରେ ରଖିବେ। ତାପରେ ଆମେ ଯୋଉ ଗୁଳା କରିଥିଲେ ନା ସେଉଥିରୁ ଗୋଟେ ଆମେ ଦେଇଦବା, ଆଉ ଟିକେ ଏମିତି ଦେଇକିରି ତାକୁ ସାଇଜ ଭାବରେ କରିଦବା। ଦେଖନ୍ତୁ ଆର ଅବଶିଷ୍ଟ ଅଂଶ ଏମିତି ବାହାର କରିଦବା, ବାହାର କରିଦେଇକି ସମାନ ଭାବରେ କରିଦବା। ଦେଖନ୍ତୁ ବଢିଆ ଭାବରେ ପୁରା ଗୋଲ ହେଇଗଲା। ସେମିତି ଆମେ କଣ କରିବା ଆଉ ଗୋଟେ ସେମିତି ବନେଇ ଦବା, ଏଟା ସୁନ୍ଦର ଭାବରେ ହେଇଗଲା ନା, କରିଦବା। ଦେଖନ୍ତୁ ଦେଖନ୍ତୁ ଆମ ପିଠା ଯେହେତୁ ବନିଗଲା, ଆମେ ଗୋଟେ କ୍ଲିପ୍ ନେଇ ଯାଇଛି, ଆପଣ ମାନେ ଚାହିଁଲେ ଗୋଟେ କଣ୍ଟା ବି ନେଇପାରନ୍ତି। ଆଉ ଗୋଟେ ଏ କ୍ଲିପ୍ ଟା ମୁଁ ଭଲକି ଧୋଇ ଦେଇଛି, ଜିପି କ୍ଲିପ୍ ଟା। ଆମେ ତା ଦେହରେ ଆଦେ କଣ କରିବା ଏମିତି ଭଲ କରି ଏମିତି ଦାବି ଦବା, ସେଠି ଏମିତି ଦାବି ଦେଲେ କଣ ଆଦେ ଯୋଉ ତେଲଟା ଭିତରେ ପଶିଯିବ, ଆଉ ପିଠାଟା ବି ବହୁତ ସୁନ୍ଦର ଦେଖାଯିବ, ପୁରା ଫୁଲ ପରିକା ଦେଖାଯିବ। ଆଉ ଯୋଉ ମାନେ ଖାଇବା ପସନ୍ଦ କରେ ନା, ସେ ଏମିତି ପିଠାଟା ବନେଇଲେ ସେମାନେ ବି କହିବେ ଆମେ ବାରମ୍ବାର ଏମିତି ପିଠା ବନାନ୍ତୁ, ଆଉ ଆମେ ଖାଇବା। ଦେଖ ଏମିତି ପୁରା ସମାନ ଭାବରେ ଭଲ ଲାଗେ, ଆଉ ଅଧିକ ଖଦଡ଼ା ଅଂଶ ବାହାରୁଛି ତାକୁ ଏମିତି ବାହାର କରିଦବା। ଏମିତି ପୁରା ଆମେ ସାଇଜ ଭାବରେ କ୍ଲିପ୍ରେ ଦେଖନ୍ତୁ କ୍ଲିପ୍ରେ ବାହାରି ଯାଉଛି, ଆଦେ ଆଦେ ତେଲ ଯାକ ସବୁ ପଶିଯିବ, ପିଠାଟା ବି ସ୍ୱାଦିଷ୍ଟ ଲାଗିବ, ସମାନ ଭାବରେ ହବ। ଏମିତି କଣ କରିବା ଆମେ ଏମିତି ସବୁ ତକ ଏମିତି ବନେଇ ଦବା। ଦେଖନ୍ତୁ ମୁଁ ବନେଇ ଦେଲି, କେଡ଼େ ସୁନ୍ଦର ଦେଖାଯାଉଛି। ଏମିତି ଆମେ କଣ କରିବା ସବୁ ତକ ପିଠା ଏମିତି ବନେଇ ଦବା, ଚୁଲି ଲଗେଇକି କରେଇ ବସିଦେବା, କେଡ଼େ ସୁନ୍ଦର ଦେଖାଯାଉଛି। କରେଇରେ ତେଲ ପକେଇ ଦେଇଛି, ଅଳ୍ପ ତେଲ ପକେଇଛି, ପିଠାଟା ଖାଲି ଗଡ଼ା ହବ। ତାପରେ ଚୁଲି ବି ଲଗେଇ ଦେଇଛି, ତେଲଟା ଟିକେ ଗରମ ହବାକୁ ଦବା। ଗରମ ହେଇଗଲାଣି, ଆମେ କଣ କରିବା ଏମିତି ଗୋଟେ ଗୋଟେ କି ପିଠା ପକେଇ ଦବା, ଚାରିଟା ପିଠା ପକେଇ ଦେଇଛି। ଆମେ କଣ କରିବା ଟିକେ ଦାଗ ଲାଗିଗଲେ ଆମେ ଏମିତି ଅଳ୍ପ ଅଳ୍ପ ସଟ କରିଦେବା, ଖାଲି ତେଲରେ ଖାଲି ଗଡ଼ା ହବ ପିଠାଟା, ଏମିତି ଅଳ୍ପ ସଟ କରି ଆମେ ଲୁଟେଇ ଦବା। ଆଉ ପରସ୍ତେ ଏମିତି ଏପଟ ସଟ କରିଦେବା, ଆମେ ଏତେ କଡା କି ଛାଣିବାନି, କାହିଁକିନା ଆଦି ଚିନି ପଡ଼ୁନି, ଏମିତି ଧଳା ଦେଖାଯିବ, ଚିନି ଗୁଡ କିଛି ବି ପଡ଼ୁନି, ଏମିତି ଧଳା ଦେଖାଯିବ ପିଠାଟା। ଦେଖନ୍ତୁ ଇଏ ହେଇଗଲାଣି, ଏମିତି ଆମେ ଏତେ ନାଲି କରିବାନି, ଧଳା ଦେଖାଯିବ, ମୁଁ ଆଗରୁ କହିଥିଲି। ଆମେ କଣ କରିବା ଗୋଟେ ଗୋଟେ କିରି ଏମିତି ଛାଣିକିରି ବାହାର କରିଦବା, ଏମିତି ଆଉ ଯାହା ଅଛି ଆମେ ପକେଇବା, ଏମିତି ଗୋଟେ ଗୋଟେ କିରି ଏମିତି ଫୁଲୁଛି। ଦେଖନ୍ତୁ ପିଠା ଆଦି ସୁଡ଼ା ବି କିଛି ବି ପଡ଼ିନି, ଏମିତି ବଢିଆ ବାଗରେ ଫୁଲୁଛି। ଏମିତି ଆମେ ଗୋଟେ ଗୋଟେ ଏମିତି ବନେଇ ଦବା, ବିରିରେ ହେଇଛି ପିଠାଟା, ପୁରା ସ୍ୱାଦିଷ୍ଟ ଲାଗିବ, ପୁରା ସଳ ସଳ ପରେ କେମିତି ଆଦେ ଜାଲି ଜାଲି ହେଇଯାଇଛି, ଜାଲି ଜାଲି ମୁଁ କରିଦେଇଛି କାହିଁକିନା ଆଦେ ତେଲ ଟିକେ ପଶିଯିବ, ଆଉ ଟେଷ୍ଟ ଭଲ ସ୍ୱାଦିଷ୍ଟ ଲାଗିବ, ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ମୋର ଏଇ ପିଠାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବି। ଦେଖନ୍ତୁ ଏମିତି ଆମେ ପ୍ରସାଦ କରିଦେବା, ଇଏ ହେଇ ଆସିଲାନି, ଆଉ ଗୋଟେ ମିନିଟରେ ହେଇଯିବ, ପୁରା କମ୍ ସମୟ ଲାଗେ, ସମୟ 5 ମିନିଟରେ ଛାଣି ହେଇଯିବ, କାହିଁକିନା ଖାଲି ତେଲରେ ଗଡ଼ା ଯାଏ। ଦେଖନ୍ତୁ ହେଇଗଲାଣି, ଆମେ କଣ କରିବା ବାହାର କରିଦବା ପିଠାଟା, ଏମିତି ଗୋଟେ ଗୋଟେ କିରି କେଡ଼େ ସୁନ୍ଦର ଦେଖାଯାଉଛି, ଜାଲି ଜାଲି ହେଇଛି। ଆପଣମାନେ ଯଦି ନ ଛାଣିବେ ସେମିତି ସିଝେଇ ପାରନ୍ତି, ସିଝେଇକିରି ବି ଖାଇ ହବ, ଆହୁରି ବି ସ୍ୱାଦିଷ୍ଟ ଲାଗିବ, ବିନା ତେଲରେ ସେ ହବ। ଆମେ ଏମିତି ଗୋଟେ ଗୋଟେ ସବୁତକ ଛାଣିଦବା,
ଦେଲେ ଆଉ ଯାହା ସବୁ ଅଛି ଏମିତିକି ସବୁ ତକ ଛାଣି ଦବା। ଦର୍ଶକ ବନ୍ଧୁ ଆପଣ ମାନଙ୍କ ପାଇଁ ରେଡି ହେଇଗଲା ବିରି ଡାଲିରେ ସ୍ୱାଦିଷ୍ଟ ପିଠା, ପୁରା ସସ୍ ଅଳ୍ପରେ ବନା ହେଇଛି। ଆପଣ ମାନେ ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାହଉଛି, ଆଉ ଗୋଟେ ପିଠା ବି ଫଟେଇଲେ ଦେଖନ୍ତୁ, ଆଉ ପାଟି ପକାଉ ମିଳୁଛି, ଏତେ ମୁଡ଼ମୁଡ଼ ମୁସୁମୁସୁ ହେଇଛି, ଆଉ କେତେ ନରମ ବି ହେଇଛି। ଆପଣ ମାନେ ସମସ୍ତେ ଘରେ ବନାନ୍ତୁ, ଆପଣ ମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆହୁରି ନୂଆ ନୂଆ ସସ୍ ଅଳ୍ପ ରେସିପି ନେଇକି ଆସିବି। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଗକୁ ମୁଁ ଆହୁରି ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।